ଏ କାହାଣୀ ହେଉଛି ଗୁରୁବାର ରାତିର। ମୁଁ ଅଫିସ୍ କାମରେ ଟାୟାର୍ଡ଼ ହୋଇ ସୋଫା ଉପରେ ଟିକେ ଗଡ଼ି ପଡ଼ିଥାଏ। ହଠାତ୍ ମୋତେ ଖଡ଼ର ଖଡ଼ର ସାଉଣ୍ଡ କିଚେନ୍ରୁ ଶୁଣାଗଲା। ମୁଁ ଯାଇ ଦେଖେ ତ ଆମ ବ୍ୟାସଦେବ ଲଞ୍ଚ ଟାଇମ୍ରେ ବଳିଥିବା ଭାତ ଏବଂ ଡାଲିକୁ ନିଜେ ଏକା ଏକା ଖାଇଦେବା ପାଇଁ ଉଦ୍ୟମ ଚଳାଇଛି। କିନ୍ତୁ ମୋ ଭାବନା ସମ୍ପୂର୍ଣ୍ଣ ଭୁଲ ଥିଲା। ସେ ଚିନ୍ତା କରୁଥିଲା ଭାତ, ଡାଲି, ତା ସହିତ ଆଉ ଗୋଟେ କ'ଣ ଆଇଟମ୍ କରିବା ପାଇଁ ଏବଂ ତାକୁ ବାଟ ବି ମିଳିଗଲା। ଏବେ ଦେଖନ୍ତୁ, ସେ ଆଳୁକୁ ଚୁନ ଚୁନ କରି କାଟିବାରେ ଲାଗିଲା। ଚିନ୍ତା କରିଛି ଭାତ, ସାଧା ଡାଲି ଏବଂ ତା ସହିତ ଆଳୁ ଭଜା କରିବା ପାଇଁ। ଏକଥା ଜାଣିବା ପରେ ମୋ ମନ ଟିକେ ଆଶ୍ୱାସନା ଲାଗିଲା। ଏବେ ସେ କଢ଼େଇରେ ତେଲ ପକାଇଲା ଏବଂ ତା ପରବର୍ତ୍ତୀ ସମୟରେ ଫୁଟଣ ଦେଲା, ଜିରା ଏବଂ ପଞ୍ଚୁ ଫୁଟଣ ଏବଂ ପିଆଜ ପକାଇ ତା ସହିତ କଞ୍ଚା ଲଙ୍କାକୁ ପକାଇଲା ଏବଂ ତାକୁ ଧୀରେ ଧୀରେ ଘାଣ୍ଟିବାରେ ଲାଗିଲା। ପରବର୍ତ୍ତୀ ସମୟରେ ସେ ଛେଚା ଯାଇଥିବା ରସୁଣକୁ ମଧ୍ୟ ପକାଇଲା। ଏହିସବୁ ଦୃଶ୍ୟ ମୁଁ ମୋ ନିଜ ଆଖିରେ ଦେଖୁଥାଏ, ଆପଣମାନେ ମଧ୍ୟ ଦେଖୁଛନ୍ତି। ଦେଖନ୍ତୁ, ଏବେ ସେ ଚୁନ ଚୁନ ହେଇ କଟା ଯାଇଥିବା ଆଳୁକୁ ମଧ୍ୟ ପକାଉଛି। ଆ କେଡ଼େ ସୁନ୍ଦର କାମ ସେ କରୁଛି, ହେଲେ ମୁଁ ବୁଝିପାରିନଥିଲି। ଦେଖନ୍ତୁ, ଆଳୁ ବର୍ତ୍ତମାନ ଆଳୁ ସମ୍ପୂର୍ଣ୍ଣ ଭୁଜିଟା ଭାବେ ହେଇଯାଇଛି। ଚୁଡ଼ୁବୁଡ଼ୁ ଜୁଡ଼ୁବୁଡ଼ୁ ଦେଖିପାରୁଥିବେ ହୋଇ ହେଇଯାଇଛି। କିଭଳିଆ ଦିଶୁଛି, ଦେଖନ୍ତୁ। ଏବେ ଦେଖନ୍ତୁ, ସାଧା ଡାଲି, ଭାତ ଏବଂ ଆଳୁ ଭଜାକୁ ମୁଁ କେଡ଼େ ସୁନ୍ଦର ଭାବରେ ଖାଉଛି, କାହିଁକି ନା ମୁଁ ଶୋଇଥିବା ଅବସ୍ଥାରେ ସେଇ ସାଉଣ୍ଡ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲି, କ'ଣ ହେଉଛି।